ପିଲାମାନେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏଜୁକେସନ୍ ୱିଥ୍ ପ୍ରସାଦ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ +2 ସେକେଣ୍ଡ ଇୟର୍ ସାହିତ୍ୟ ଜ୍ୟୋତିର ଗୋଟିଏ ପଦ୍ୟ ଯାହାର ନାଁ ହେଉଛି ବଡ଼ପଣ, ଯାହାକୁ ଲେଖିଛନ୍ତି କବି ରାଧାନାଥ ରାୟ। ସେହି ପଦ୍ୟ ବିଷୟରେ ପଢ଼ିବା ପାଇଁ ଯାଉଛେ। ଆମ ହାତରେ ଯେହେତୁ +2 ବୋର୍ଡ଼ ଏକ୍ଜାମ୍ ପାଇଁ ଆଉ 5ରୁ 6 ମାସ ସମୟ ରହିଲା, ଆମେ ଚେଷ୍ଟା କରିବା କିପରି ବି କରି ଭଲ ଭାବରେ ସମସ୍ତ ପାଠଗୁଡ଼ିକୁ ବୁଝିବା। ଯେତେ ସହଜ ହୋଇପାରିବ ସେହିପରି ଭାବରେ ମୁଁ ଆପଣମାନଙ୍କୁ ପଢ଼େଇ ସମସ୍ତ ପାଠଗୁଡ଼ିକ ବୁଝିବା ପାଇଁ ଚେଷ୍ଟା କରିବି ଏବଂ ଆପଣମାନେ କିପରି ଭଲ ସ୍କୋର କରିପାରିବେ ସେଥିପାଇଁ ମଧ୍ୟ ଧ୍ୟାନ ଦେବା। ତ ତେବେ ଚାଲନ୍ତୁ ବଡ଼ପଣ କବି ଆମର ପଦ୍ୟଟିକୁ ପଢ଼ି ବୁଝିବା ପାଇଁ ଚେଷ୍ଟା କରିବା। ବଡ଼ପଣ କବିତାଟି ଆମର ଲେଖିଛନ୍ତି କବି ରାଧାନାଥ ରାୟ। ଏହା ତାଙ୍କର ଦରବାର କାବ୍ୟରୁ ସଂଗୃହୀତ ହୋଇଅଛି ଏହି ବଡ଼ପଣ ପଦ୍ୟଟି। ଏହି ଯେଉଁ ବଡ଼ପଣ ପଦ୍ୟଟିରେ ଆମର କବି ଆମକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି, ତ ଏଥିରେ କ'ଣ ହୋଇଛି ନା, କଟକର ବାରବାଟୀ ଦୁର୍ଗରେ ସାମନ୍ତ ଚନ୍ଦ୍ରଶେଖର ସିଂହଙ୍କୁ ସମ୍ବନ୍ଧିତ କରିବା ପାଇଁ ଗୋଟିଏ ସଭା ବସିଥିଲା, ଗୋଟିଏ ଦରବାର ବସିଥିଲା। ଆଉ ସେଠାକୁ ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରୁ ବହୁତ ଗୁଡ଼ିଏ ରାଜା ମହାରାଜା ଜମିଦାରମାନେ ଆସିଥିଲେ। ସେହି ରାଜା ଓ ରାଜସ୍ୱ କର୍ମଚାରୀମାନଙ୍କର ଅହଙ୍କାରକୁ ନେଇ, ସେମାନଙ୍କର ଗର୍ବକୁ ନେଇ କବି ରାଧାନାଥ ରାୟ ସେମାନଙ୍କ ଉପଲକ୍ଷେ ଏହି କବିତାଟିକୁ ଆମ୍ଭମାନଙ୍କୁ ଭେଟି ଦେଇଛନ୍ତି। ତେବେ ଚାଲନ୍ତୁ ଏହି କବିତାଟିକୁ ପଢ଼ି ବୁଝିବା ପାଇଁ ଚେଷ୍ଟା କରିବା। ଯଦି କିଛି ଭୁଲ ରହିଯାଏ ତେବେ କ୍ଷମା କରିଦେବେ ଏବଂ ସେହି ଭୁଲକୁ କଭର କରି ଆପଣମାନେ କମେଣ୍ଟ କରିବେ। ସେହି ଭୁଲଟିକୁ ଏଗେନ୍ ନ ଦୋହରାଇବା ପାଇଁ ମୁଁ ଚେଷ୍ଟା କରିବି ସମସ୍ତ ପ୍ରକାରେ। ଏବଂ ଯଦି କିଛି ଡାଉଟ୍ ରହୁଛି ତାହେଲେ ଆପଣମାନେ ମୋତେ ଟେଲିଗ୍ରାମ କିମ୍ବା ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାକୁ ମଧ୍ୟ କଭର କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଆରମ୍ଭ କରିବା। ପଦ୍ୟର ନାଁ ହେଉଛି ବଡ଼ପଣ, ଲେଖକ ହେଉଛନ୍ତି କବି ରାଧାନାଥ ରାୟ। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ସାନ। କବି ଏଠାରେ ସେହି ରାଜା ଓ ରାଜକର୍ମଚାରୀମାନଙ୍କ ଉପଲକ୍ଷେ କହିଛନ୍ତି, ଆରେ ନିର୍ବୋଧ ନିର୍ଲଜ୍ଜମାନେ, ତୁମ୍ଭେମାନେ ଜାଣିନାହ ତୁମ୍ଭେମାନେ କାହାର ସନ୍ତାନ, ତୁମ୍ଭେମାନେ କାହାର ବଂଶଜ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ତୁମ୍ଭେମାନେ କେଶରୀ ଔରସେ, କେଶରୀ ଅର୍ଥାତ୍ ସିଂହ, ସିଂହର ଔରସରୁ ଜାତ ହୋଇ ତୁମ୍ଭେମାନେ ବର୍ତ୍ତମାନ ଶ୍ୱାନ ପାଲଟି ଯାଇଛ, ଅର୍ଥାତ୍ ଗୋଟିଏ ଗୋଟିଏ ବିଲୁଆ ପାଲଟି ଯାଇଛ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉ ଥିବ କେତେ କାଳ। ଆରେ ମୂର୍ଖ ରାଜା ଜମିଦାର ରାଜା କର୍ମଚାରୀମାନେ, ତୁମ୍ଭେମାନେ ତୁମ୍ଭ ପୂର୍ବପୁରୁଷମାନଙ୍କର ବିଶାଳ ପ୍ରତିଷ୍ଠା, ବଡ଼ ବଡ଼ ସବୁ ପ୍ରତିଷ୍ଠାମାନଙ୍କୁ, ଶ୍ରେଷ୍ଠ ପ୍ରତିଷ୍ଠାମାନଙ୍କୁ କ'ଣ କରୁଛ? ଦିନକୁ ଦିନ ନାଶ କରି କରି ଯାଉଛ। ତୁମ୍ଭେ ତୁମ୍ଭ ପୂର୍ବପୁରୁଷର ପ୍ରତିଷ୍ଠାକୁ, ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଇ ଚାଲିଛ। ସେ ପ୍ରତିଷ୍ଠା ତିଳେ ନିଜେ ନ ବଢ଼ାଇ କରୁଥିବ ଆଉ କେତେ ତା ବଢ଼ାଇ। ପୁଣି କବି କହୁଛନ୍ତି, ତୁମ୍ଭ ପୂର୍ବପୁରୁଷମାନଙ୍କର ବିଶାଳ ସାମ୍ରାଜ୍ୟ, ବିଶାଳ ଐତିହ୍ୟକୁ ତିଳେ ହେଲେ ତୁମ୍ଭେମାନେ ବଢ଼ାଇ ପାରୁନାହ, କିନ୍ତୁ କ'ଣ କରି ଚାଲିଛ? ନଷ୍ଟ କରି ଚାଲିଛ, ବିକି ଭାଙ୍ଗି ଖାଇ ଚାଲିଛ। ସେ ପ୍ରତିଷ୍ଠାକୁ ନିଜେ ଆଉ ବଢ଼ାଇ ପାରୁନାହ, ସେ ପ୍ରତିଷ୍ଠାକୁ ନିଜେ ଆଉ କ'ଣ ଡେଭଲପମେଣ୍ଟ ବା ଆଗକୁ ନେଇ ପାରୁନାହ, କିନ୍ତୁ ତୁମ୍ଭେ ସେ ପ୍ରତିଷ୍ଠାକୁ ନେଇ ନିଜେ ଗର୍ବ କରୁଛ, ନିଜେ ଅହଙ୍କାର କରୁଛ ଯେ ଆମ୍ଭର ଏଭଳି ପ୍ରତିଷ୍ଠା ଅଛି, ଆମ୍ଭ ପୂର୍ବପୁରୁଷମାନେ ଏହିପରିକା ଥିଲେ, କିନ୍ତୁ ତୁମ୍ଭେ ସେମାନଙ୍କ ସମକକ୍ଷ ହେବା ପାଇଁ ତିଳେ ହେଲେ ଚେଷ୍ଟା କରିପାରୁନାହ। ତୁମ୍ଭେ ତାଙ୍କର ପ୍ରତିଷ୍ଠାକୁ ବଞ୍ଚାଇ ରଖିବା ପାଇଁ, ତୁମ୍ଭେ ତାଙ୍କର ପ୍ରତିଷ୍ଠାକୁ ଆଗକୁ ବଢ଼ାଇ ନେବା ପାଇଁ ତିଳେ ହେଲେ କ'ଣ କରୁନାହ? ଚେଷ୍ଟା କରିପାରୁନାହ, ତିଳେ ହେଲେ ଆଗକୁ ନେଇ ପାରୁନାହ। ଆଗେ ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନେ ଶିଖା ପରି ସଦା ଊର୍ଦ୍ଧ୍ୱଗାମୀ। ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ପୁଣି କବି କହୁଛନ୍ତି, ତୁମ୍ଭ ପୂର୍ବପୁରୁଷମାନେ ଯେଉଁମାନେ ଆଗରୁ ଉତ୍କଳ ଅର୍ଥାତ୍ ଓଡ଼ିଶାର ରାଜା ମହାରାଜାମାନେ ଥିଲେ, ସେମାନେ କ'ଣ କିପରି ଥିଲେ? ସେମାନେ ବହ୍ନେ ଶିଖା ପରି ସଦା ଊର୍ଦ୍ଧ୍ୱଗାମୀ ଥିଲେ। ସେମାନେ ନିଆଁ ଶିଖା ପରି ସଦାବେଳେ କ'ଣ ଉପରକୁ ଉପରକୁ ଉଠି ଚାଲୁଥିଲେ, ଊର୍ଦ୍ଧ୍ୱଗାମୀ ହେଉ ଚାଲୁଥିଲେ ବା ସେମାନେ ଉପରକୁ ଉଠୁଥିଲେ। କିନ୍ତୁ ତୁମ୍ଭେମାନେ ସେହି ବଂଶରେ, ସେମାନଙ୍କର ଔରସରୁ ଜାତ ହୋଇ, ତୁମ୍ଭେ କେଶରୀର ଔରସରୁ ଜାତ ହୋଇ ବର୍ତ୍ତମାନ କ'ଣ ହେଉଛ? ତୁମ୍ଭେମାନେ ଜଳଧାରା ପରି ଅଧୋଗତି ହୋଇ ଚାଲିଛ। ତୁମ୍ଭେ ସେମାନଙ୍କର ପ୍ରତିଷ୍ଠାକୁ ଦିନକୁ ଦିନେ ହ୍ରାସ କରି ଚାଲିଛ। ତୁମ୍ଭେ ସେମାନଙ୍କର ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଇ ଚାଲିଛ। ତୁମ୍ଭେମାନେ ସେମାନଙ୍କ ପ୍ରତିଷ୍ଠାକୁ ଆଗକୁ ଆଉ ବଢ଼ାଇ ପାରୁନାହ, କିନ୍ତୁ ତୁମ୍ଭେମାନେ ଗର୍ବ କରି ତୁମ୍ଭର ଅହଙ୍କାରରୁ ତୁମ୍ଭେ ଦିନକୁ ଦିନ କ'ଣ ହୋଇ ଚାଲିଛ? ତୁମ୍ଭେମାନେ ଦିନକୁ ଦିନ ଜଳଧାରା ପରି, ଯେପରି ପିଲାମାନେ ଜଳବିନ୍ଦୁଟି ସଦାବେଳେ ଉପରୁ ତଳକୁ ବହି ଆସେ, ତୁମ୍ଭେ ସେପରି ଉପରୁ ତଳକୁ ବହି ଆସୁଛ। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ଆଉ କ'ଣ ଥିଲା? ପୂର୍ବରୁ ଯେଉଁମାନେ ଉତ୍କଳର ସ୍ୱାମୀ ବା ବର୍ତ୍ତମାନ ରାଜା ମହାରାଜାମାନଙ୍କର ପୂର୍ବପୁରୁଷ ଯେଉଁମାନେ ଥିଲେ, ସେମାନେ ନିଜ ପରିବାରକୁ ଗୋଟେ ପରିବାର, ଗୋଟେ ରାଜ୍ୟକୁ ଗୋଟେ ପରିବାର ମନେ କରୁଥିଲେ। ସେମାନେ ସମସ୍ତ ପ୍ରଜାମାନଙ୍କୁ ନିଜ ପରିବାରର ଗୋଟିଏ ଗୋଟିଏ ନାଗରିକ ବା ନିଜ ପରିବାର ଅଂଶ ବୋଲି ମନେ କରୁଥିଲେ। ସେମାନେ ରାଜ୍ୟକୁ ଗୋଟିଏ ପରିବାର ବୋଲି ମନେ କରୁଥିଲେ। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। ପୁଣି କବି କହୁଛନ୍ତି, ସେହି ପ୍ରାଚୀନ ସମୟ, ସେହି ପ୍ରାଚୀନ ଯୁଗ କୁଆଡ଼େ ଚାଲିଗଲା?
ରାଜା ପ୍ରଜା ବେ ହେଲେ ବାଜପାରା। ରାଜା ପ୍ରଜାମାନେ ଏବେ ଶାଗୁଣା ଆଉ ପାରା ପରିକା ବା ଚିଲ ପାରା ପରିକା ହୋଇଯାଇଛନ୍ତି। ଆରେ ପିଲେ, ଶାଗୁଣା ଚିଲର କର୍ତ୍ତବ୍ୟ କ'ଣ? ସେମାନେ ନିଜଠୁ ଯେଉଁମାନେ ଦୁର୍ବଳ ଥିବେ, ଯେମିତିକି ପାରା, ସେମାନଙ୍କୁ ସେମାନେ କ'ଣ କରନ୍ତି? ଝୁଣି ଖାଇଦିଅନ୍ତି, ଝୁଣି ମାରିଦିଅନ୍ତି, ସେମାନଙ୍କ ଉପରେ ସେମାନେ ଆକ୍ରମଣ କରନ୍ତି। ଚିଲ, ଶାଗୁଣା ଏମାନେ ହିଂସ୍ର ପକ୍ଷୀମାନେ ସଦାବେଳେ ପାରା ପରିକା ନିର୍ଜୀବ ନିର୍ବଳୁଆ ଜନ୍ତୁମାନଙ୍କ ଉପରେ ଆକ୍ରମଣ କରନ୍ତି, ନିର୍ବଳୁଆ ଜନ୍ତୁମାନଙ୍କ ଉପରେ ଆକ୍ରମଣ କରନ୍ତି ଏବଂ ସେମାନଙ୍କୁ ମାରିଦିଅନ୍ତି, କଲବଲ କରନ୍ତି। ବର୍ତ୍ତମାନ ରାଜା ଓ ପ୍ରଜାମାନଙ୍କର ସମ୍ପର୍କ ମଧ୍ୟ ସେହିପରି ହୋଇଯାଇଛି। ରାଜାମାନେ ଏବେ ବର୍ତ୍ତମାନ ବାଜ ବନିଯାଇଛନ୍ତି ଆଉ ପ୍ରଜାମାନେ ପାରା ହୋଇଯାଇଛନ୍ତି। ରାଜାମାନେ ବାଜ ବନିକରି ପ୍ରଜାମାନଙ୍କୁ ଶୋଷଣ କରୁଛନ୍ତି। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ଆଉ କ'ଣ ହୋଇଛି? ବର୍ତ୍ତମାନ ରାଜା କ'ଣ କରିଛି? ଅତ୍ୟାଚାର କରୁଛି ପ୍ରଜାମାନଙ୍କ ଉପରେ, ଆଉ ପ୍ରଜାମାନଙ୍କ ମୁଖରୁ ସେମାନଙ୍କର ଶ୍ରମାର୍ଜିତ ଅର୍ଥାତ୍ ସେମାନେ ଶ୍ରମ କରିକି ପରିଶ୍ରମ କରିକିରି ଯେଉଁ ମୁଠାଏ ଖାଇବା ପାଇଁ ଅର୍ଜନ କରୁଛନ୍ତି, ସେ ମୁଠାକ ତାଙ୍କ ମୁହଁରୁ ରାଜା ଛଡ଼ାଇ ନେଉଛି। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷ ନୀତି। ପୁଣି କବି କହୁଛନ୍ତି, ଆରେ ମୂର୍ଖ ରାଜାମାନେ, ତୁମ୍ଭେମାନେ ନିଜ ଦେଶର ହୋଇ, ନିଜ ରାଜା ପୂର୍ବପୁରୁଷର ବଂଶଜ ହୋଇ, ତୁମ୍ଭେମାନେ ଦେଶୀ ହୋଇ ତୁମ୍ଭେମାନେ କ'ଣ କରିଲ? ବିଦେଶୀ ନୀତି ଆଚରିଲ, ବିଦେଶୀମାନଙ୍କର ସାଙ୍ଗରେ ମିଶିଲ ଆଉ ବିଦେଶୀମାନଙ୍କ ପରିକା ପ୍ରଜାମାନଙ୍କୁ ନିର୍ମମ କରି ଅତ୍ୟାଚାର କରି ଚାଲିଲ। ସେମାନଙ୍କୁ ସବୁଆଡ଼ୁ ସବୁ ପରିସ୍ଥିତିରେ ଶୋଷଣ କରି ଚାଲିଲ। ପାଛଲେ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭିତ। ପ୍ରଜାଙ୍କର ଚିତ୍ତକୁ ବା ପ୍ରଜାଙ୍କର ମନକୁ ତୁମ୍ଭେମାନେ ଦୟା, କରୁଣା, ଅହିଂସା ଭାବରେ ବାନ୍ଧି ପାରିଲ ନାହିଁ। ପ୍ରଜାମାନଙ୍କୁ ଗୋଟିଏ ପରିବାରର ତୁମ୍ଭ ପରିବାରର ଅଂଶ ବୋଲି ଭାବି ପାରିଲ ନାହିଁ। ତୁମ୍ଭେ ସେମାନଙ୍କୁ କ'ଣ କଲ? ବିଦେଶୀ ବନ୍ଧୁକ ଦେଖାଇ ଅତ୍ୟାଚାର କଲ। ବିଦେଶୀମାନଙ୍କ ପରିକା ସେମାନଙ୍କ ଉପରେ ତୁମ୍ଭେମାନେ ଅତ୍ୟାଚାର କଲ। ଗନ୍ତା ଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ଵ। ଆଉ ବର୍ତ୍ତମାନ କ'ଣ ହେଇଛି? ତୁମ୍ଭର ଗନ୍ତା ଘର ହେଉଛି ତୁମର ସବୁ କିଛି। ତୁମେ ଧନ ସମ୍ପତ୍ତି, ବିରାଟ ପ୍ରାସାଦ, ରାଜମହଲ, ହାତୀ ଘୋଡ଼ା, ହାତୀ ଘୋଡ଼ା ଏଇସବୁ ବିଭିନ୍ନ ପ୍ରକାର ଜିନିଷ ଉପରେ ତୁମେମାନେ କ'ଣ କଲ? ବର୍ତ୍ତମାନ ଦୌଡ଼ୁଛ। କିନ୍ତୁ ତୁମେମାନେ ପ୍ରଜାମାନଙ୍କର ଚିତ୍ତକୁ, ପ୍ରଜାମାନଙ୍କର ମନକୁ ସ୍ନେହ, ଶ୍ରଦ୍ଧା ଓ ଭକ୍ତି ବା ଭଲ ପାଇବାରେ ବାନ୍ଧି ପାରିଲ ନାହିଁ। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ବର୍ତ୍ତମାନର ରାଜଧର୍ମ କ'ଣ ହୋଇଛି? ପ୍ରଜାଧନ ବୁହା, ଅର୍ଥାତ୍ ରାଜା କେବଳ ପ୍ରଜାଙ୍କୁ ଶୋଷଣ କରିବ ଏବଂ ତାଙ୍କର ହକ୍ଟିକୁ ଛଡ଼େଇ ଆଣି ତାଙ୍କର ମୁହଁରୁ ଯେଉଁ ତାଙ୍କର ପରିଶ୍ରମର ଅର୍ଥ, ପରିଶ୍ରମର ଯେଉଁ ପୁଞ୍ଜି, ତାକୁ ଛଡ଼ାଇ ଆଣି ନିଜର ଗନ୍ତାଘର ଭର୍ତ୍ତି କରିବ ଏବଂ ନିଜର ଗନ୍ତାଘରକୁ ଜଗି ରହିବ। ଏବଂ ବର୍ତ୍ତମାନର ରାଜାମନ୍ତ୍ରୀମାନେ କ'ଣ ହୋଇଛନ୍ତି? ମନ୍ତ୍ରୀମାନେ ବର୍ତ୍ତମାନ ଖଳଖଣ୍ଟ କାନକୁହା ହୋଇଛନ୍ତି। ଆଉ ମନ୍ତ୍ରୀମାନେ ମଧ୍ୟ ବହୁତ ନିର୍ମମ ହୋଇଯାଇଛନ୍ତି ବର୍ତ୍ତମାନ, ଏବଂ ସେମାନେ ମଧ୍ୟ ରାଜାର କଥାରେ ପଡ଼ି ଯାଇ ପ୍ରଜାମାନଙ୍କୁ, ବିଚରା ପ୍ରଜାମାନଙ୍କୁ ଶୋଷଣ କରି ଚାଲିଛନ୍ତି ଏବଂ ସେମାନଙ୍କ ବିଷୟରେ ମିଛ ଖଚକି ଆସି ରାଜାଙ୍କୁ କହୁଛନ୍ତି। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ପୁଣି ଏଠି କହୁଛନ୍ତି ଆମର କବି ରାଧାନାଥ ରାୟ, ତୁମ୍ଭେମାନେ ଯେଉଁ ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ ରହିଲେ, ଯେଉଁ ଦୁଃଖୀମାନେ ରହିଲେ, ଯେଉଁ ବିଦେଶୀ ବିଧବାମାନେ ତୁମର ରାଜ୍ୟରେ ରହିଲେ, ଯେଉଁ ଅରକ୍ଷିତ ମାନେ ଗରିବ ଦରିଦ୍ରମାନେ ତୁମ ରାଜ୍ୟରେ ରହିଲେ, ତୁମେମାନେ ସେମାନଙ୍କୁ ଶୋଷଣ କଲ, ସେମାନଙ୍କୁ ସମସ୍ତ ପରିସ୍ଥିତିରେ ଦଣ୍ଡ ଦେଲ। ସେମାନଙ୍କୁ ଦଣ୍ଡ ଦେଇ ସେମାନଙ୍କୁ ଶୋଷଣ କରି ତୁମ୍ଭେ ସେମାନଙ୍କର ଅର୍ଥକୁ ଛଡ଼ାଇ ଆଣି ବିଦେଶୀଙ୍କି ଖୁଆଇଲ କୁକୁତାଣ୍ଡ। ତୁମେମାନେ ବର୍ତ୍ତମାନ ବିଦେଶୀମାନଙ୍କୁ କ'ଣ ଖୁଆଇଲ? କୁକୁଡ଼ା ଅଣ୍ଡା ଖୁଆଉଛ। କାହାର ପଇସାରେ? ତୁମ୍ଭର ରାଜ୍ୟର ଯେଉଁ ଗରିବ ପ୍ରଜାମାନେ ରହିଲେ, ଯେଉଁ ବିଧବା ଦିନହୀନ ଯେଉଁ ଗରିବ ପ୍ରଜାମାନେ ରହିଲେ, ସେମାନଙ୍କୁ ଶୋଷଣ କଲ। ସେମାନଙ୍କର ଅର୍ଥରାଶି ଛଡ଼ାଇ ଆଣି ବିଦେଶୀମାନଙ୍କୁ କୁକୁଡ଼ା ଅଣ୍ଡା ଖୁଆଉଛ। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନଲେ ଘିଅ ଅଟା ସଗେ ଛାଗ ମୁଣ୍ଡା। ବର୍ତ୍ତମାନ ପ୍ରଜାମାନେ ପରିଶ୍ରମ କରି ମଧ୍ୟ ସେମାନେ ଖାଇବାକୁ ଖୁଦ କୁଣ୍ଡା ମଧ୍ୟ ପାଉନାହାନ୍ତି, କିନ୍ତୁ ତୁମ୍ଭେମାନେ ଇଂରେଜୀମାନଙ୍କୁ ଘିଅ ଅଟା ଛାଗମୁଣ୍ଡା ଅର୍ଥାତ୍ ଛେଳି ମାଂସ ଆଣି ଖୁଆଉଛ। ଛାଗମୁଣ୍ଡା ଅର୍ଥାତ୍ ପିଲାମାନେ ଛେଳି ମାଂସ, ମନେ ରଖ। ତୁମ୍ଭେ ବର୍ତ୍ତମାନ ପ୍ରଜାମାନଙ୍କୁ ଶୋଷଣ କରି ସେହି ଅର୍ଥକୁ ଆଣି ତୁମ୍ଭେମାନେ ବିଦେଶୀମାନଙ୍କୁ ଘିଅ ଅଟା ଶାଗମୁଣ୍ଡା ସବୁ ଦେଉଛ। ଏସବୁ ଜିନିଷ କାଣ୍ଡ ଜ୍ଞାନହୀନ, କାଣ୍ଡ ପୃଷ୍ଠହୁଣ୍ଡା, ଅଭିଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। ପୁଣି କବି କହୁଛନ୍ତି, ତୁମ୍ଭେମାନେ କାଣ୍ଡ ଜ୍ଞାନ ବୋଲି ତୁମମାନଙ୍କ ପାଖରେ ଆଉ କିଛି ନାହିଁ। ତୁମମାନଙ୍କର ପାଖରେ ଦୟା କରୁଣା ବୋଲି କିଛି ନାହିଁ। ତୁମମାନଙ୍କର ପ୍ରଜାମାନଙ୍କ ସ୍ୱାର୍ଥ ପ୍ରତି କୌଣସି ଦୃଷ୍ଟି ନାହିଁ। ତୁମେ ସଦାବେଳେ ପ୍ରଜାଙ୍କୁ ଶୋଷଣ କରୁଛ ଏବଂ ବିଦେଶୀମାନଙ୍କର ସୁବିଧା ସୁଯୋଗକୁ ବଢ଼ାଉଛ। ବିଦେଶୀମାନଙ୍କୁ କୁକୁଡ଼ା ଅଣ୍ଡା, ଛେଳି ମାଂସ, ଘିଅ ଅଟା ସବୁ ଆଣି ଦେଉଛ, କିନ୍ତୁ ପ୍ରଜାମାନଙ୍କୁ ସମସ୍ତ ପ୍ରକାର ପରିସ୍ଥିତିରେ ଶୋଷଣ କରୁଛ। ତୁମର ଦେବତା ତୁମକୁ ବର୍ତ୍ତମାନ ମଧ୍ୟ ବିପଦର ଛାଟ ଦେଉଛନ୍ତି, ବିପଦର
संकेत देउछन्ति किंतु तुमे माने से सब को बुझी पारुन तुम मानकर लोभ जेमिति प्रेत गोटे लोभ रखि थाए तुमे माने सेपरि प्रेत रूपक गोटे गोटे लोभी हो जाइछ तुम मानकर आत्मा रे गोटे गोटे लोभ घर करी बसिछि किपरि तुमे प्रजा मानको शोषण करिवो किपरि तुमर गंता घर को भरी करिवो प्रासाद हाथी हस्ती हमर जो हाथी घोड़ा एसो पछरे धाइबो एसो जिंस होछि तुमर सर्वस्व तुमर गंता घर होछि वर्तमान तुमर सर्वस्व एवं विदेशी मानको कुकुड़ा अंडा खुआइबा छाली मांस खुआइबा होछि तुम मानकर वर्तमान परम कर्तव्य तुमे माने प्रजा माननको तुमर कर्तव्य संपादन करि पारुना तुमर प्रकृत कर्तव्य परम कर्तव्य रे तुमे कोन ओहरी जाउछ तो पिला माने आज आम एतिकी कवर करथिबा बड़पण काव्यर मु नेक्स्ट क्लास नहीं आसबि बहुत जल्दी से पर्यंत विदाय नेउछि जदि किछि भूल रहिछि तेबे क्षमा करिदेबो एवं एही भूलटी को हाईलाइट करिवो कमेंट सेक्शन रे किंबा मते तुमे मेसेज करिवो टेलीग्राम रे मु नेक्स्ट क्लास से समस्त भूल गुडी को कवर करिया पय चेष्टा करबी एवं जदि अलका किछि डाउट रहउछि पचारा किछि प्रॉब्लम नाही मु तुम समस्त को ताहार रिस्पांस देबी कमेंट रो रिप्लाई देबी एवं नेक्स्ट क्लास से सब जिंस को भी कवर करिया पय ट्राई करबी नॉट प्रॉब्लम जय हिंद जय भारत वंदे उत्कल जननी।